ଉତ୍କଳୀୟ କଳା ଶୈଳୀରେ ହେବ ଶ୍ରୀମନ୍ଦିରର ଦ୍ୱାର ନିର୍ମାଣ। 10 ଦିନ ମଧ୍ୟରେ ଆରମ୍ଭ ହେବ ରୂପା ଛାଉଣି କାର୍ଯ୍ୟ। କାଠ ଡିଜାଇନ୍ ଚୂଡ଼ାନ୍ତ ହୋଇଛି, ରୂପା ଆସ୍ତରଣ ଡିଜାଇନ୍ ଚୂଡ଼ାନ୍ତ ବାକି ରହିଛି। ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପରୀକ୍ଷଣ ଭାବରେ 7 ପାହାଚ ଦ୍ୱାରର କରାଯିବ ପ୍ରଥମେ ରୂପା ଛାଉଣି, ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ବର୍ଷ ରଥଯାତ୍ରା ସମୟରେ କଳାହାଟ, ଜୟ ବିଜୟ ଓ ବେହେରଣ ଦ୍ୱାରକୁ କରାଯିବ ରୂପା ଛାଉଣି। ଏହାପରେ ମା ମହାଲକ୍ଷ୍ମୀ, ମା ବିମଳା, ନୃସିଂହ ମନ୍ଦିର ଭଳି 11ଟି ଦ୍ୱାରକୁ ରୂପା ଛାଉଣି ପାଇଁ ପ୍ରଥମ ବୈଠକରେ ପ୍ରସ୍ତାବ ଦିଆଯାଇଛି। ବର୍ମାଟି କାଠରେ ନିର୍ମାଣ ହେବ 4 ଇଞ୍ଚ ମୋଟେଇର ଦ୍ୱାର, ଏଥିପାଇଁ ପ୍ରାୟ 2500 କିଲୋ ରୂପା ବ୍ୟବହାର ହେବ। ମନ୍ଦିରରେ ଭିତର ବେଡ଼ାରେ ଯେତକ ମନ୍ଦିର ଅଛି, ସତ୍ୟନାରାୟଣଙ୍କୁ ନେଇକିନା ଦକ୍ଷିଣ ଘର ପର୍ଯ୍ୟନ୍ତ ଯେତେ ମନ୍ଦିର ଅଛନ୍ତି ଭିତରେ, ସେ ସବୁଗୁଡ଼ାକ ସିଲଭର ପ୍ଲେଟର କରିବା ପାଇଁକା, ତ ସେଇଟା ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟର ହେବ। ତ ପ୍ରଥମେ ଯେତିକି ଫାଇନାଲ ହେଇଛି ଯେଉଁ 8ଟି, ସେଇଟାକୁ ଆଗେ ଫାଇନାଲ ହେଲେ ପରବର୍ତ୍ତୀ ପର୍ଯ୍ୟାୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଗୋଟେ ଦୁଆର ଲାଗିବା ପାଇଁ 10ରୁ 12 ଦିନ ତାଙ୍କୁ ସମୟ ଲାଗିବ। ଯେହେତୁ ଠାକୁରଙ୍କର ସୁରକ୍ଷା ଦୃଷ୍ଟିରୁ, ଦୈନନ୍ଦିନ ସେବା ପୂଜା ନୀତି ଦୃଷ୍ଟିରୁ ବର୍ତ୍ତମାନ ସେ କାର୍ଯ୍ୟ ହୋଇପାରିବ ନାହିଁ। କେବଳ ବର୍ତ୍ତମାନ କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର, ଏ କାର୍ଯ୍ୟ ବେହେରଣ, ଏଗୁଡ଼ିକ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିବ। କେବଳ ବର୍ତ୍ତମାନ ପ୍ରଥମେ 7 ପାହାଚ ଦୁଆରକୁ ଟ୍ରାଏଲ ବେସିସ୍ରେ ପ୍ରଥମେ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଦ୍ୱାରର ଡିଜାଇନ୍, ମରାମତି ଓ ତତ୍ତ୍ୱାବଧାନ ନେଇ 17 ଜଣିଆ ତତ୍ତ୍ୱାବଧାରଣ କମିଟି ଗଠିତ ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ କଡ଼ା ସୁରକ୍ଷା ମଧ୍ୟରେ ଏହି କାର୍ଯ୍ୟ ହେବ। ଦେଶର ବିଭିନ୍ନ ମନ୍ଦିରର ଦ୍ୱାର ଓ କାରୁକାର୍ଯ୍ୟ ଡିଜାଇନ୍ ବୈଠକରେ ପ୍ରଦର୍ଶନ କରାଯାଇଥିଲେ ହେଁ ଉତ୍କଳୀୟ କଳା ଶୈଳୀ ଓ ସ୍ଥାପତ୍ୟ ଆଧାରରେ କାଠ ଡିଜାଇନ୍ ପାଇଁ ଅଧିକାଂଶ ସେବାୟତ ପ୍ରତିନିଧି ବୈଠକରେ ମତ ଦେଇଛନ୍ତି। ମୁମ୍ବାଇର ଜଣେ ଦାତାଙ୍କ ଖର୍ଚ୍ଚ ଓ ଅଭିଜ୍ଞ କାରିଗରଙ୍କ ଦ୍ୱାରା ଏହି କାର୍ଯ୍ୟ ହେବ। ସମସ୍ତ ଦ୍ୱାରର କାଠ କାମ, ରୂପା କ୍ଲାଡିଂ, ୟାରି ଉପରେ ଡିଜାଇନ୍, ୟାରି ଉପରେ କିଛି ନିଷ୍ପତ୍ତି ନିଆଗଲା। ମୁଖ୍ୟତଃ 3ଟି ଦ୍ୱାର ଆମର ହେବ ରଥ ସମୟରେ ହିଁ ହେବ, 12 ଦିନ ବହୁତ ଟାଇମ୍ ଲାଗିବ ତାକୁ। କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ଏବଂ ଭୋଗମଣ୍ଡପର ୱେଷ୍ଟ ଭୋଗମଣ୍ଡପ ଦ୍ୱାର, ଏଇ 3ଟା ଯାକ ହେବ ଆମର ରଥଯାତ୍ରା ପିରିୟଡ଼ରେ ହିଁ ହେବ। 8ଟି ଦ୍ୱାର ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ ଆମର କରାଯିବ, ତତ୍ ସହିତ ଏଥିରୁ ଯେଉଁ ଦ୍ୱାର ରହୁଛି 7 ପାହାଚ ଦ୍ୱାର, ସେଇଟା ହିଁ ପ୍ରଥମ ଆରମ୍ଭ ହେବ। କାରଣ ଯଦି ଟେକ୍ନିକାଲିଟିଜ୍ କିଛି ପ୍ରୋବ୍ଲେମ୍ ରହିଲା, ସୋ ଅନ୍ୟ ଦ୍ୱାରରେ ସେଇଟା ଯେମିତି ରେପ୍ଲିକେଟ୍ ନ ହେବ, ତା ପାଇଁ ପ୍ରିକସନ୍ସ, ଟେକ୍ନିକାଲ ପ୍ରିକସନ୍ସ ନିଆଯିବ। ପ୍ରଥମ ଥରକୁ କାର୍ଯ୍ୟ ଯେଉଁ ହେବ, ଫାଷ୍ଟ ହେଉଛି ମହାପ୍ରଭୁଙ୍କର କଳାଘାଟ ଦ୍ୱାର, ବେହେରଣ ଦ୍ୱାର ଏବଂ ଆମର ଜୟବିଜୟ ଦ୍ୱାର, ତା ସହିତ 7ପାହାଚ ଏବଂ ୱେଷ୍ଟ ପଶ୍ଚିମ ଆମର ଭୋଗମଣ୍ଡପ ଦ୍ୱାର, ଏଇଟକ ହେଉଛି ଜଗନ୍ନାଥ ମନ୍ଦିରର, କିନ୍ତୁ ପାର୍ଶ୍ୱ ଦେବାଦେବୀ ମଧ୍ୟ ତାହାର ସବୁ ମହାପ୍ରଭୁଙ୍କର ଅଳଙ୍କାର। ତେଣୁକରି ପ୍ରାଥମିକ ସ୍ତରରେ ଆମର ନୃସିଂହ ମନ୍ଦିର, ବିମଳା ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ପାଇଁ ଡିସାଇଡ୍ ହୋଇଛି। ସେପଟେ କଳାହାଟ ଦ୍ୱାରର ସୁବର୍ଣ୍ଣ ଆସ୍ତରଣ ପାଇଁ ଛତିଶା ନିଯୋଗ ମହାନାୟକ ପ୍ରସ୍ତାବ ଦେଇଛନ୍ତି। ବୈଠକରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ, ପରିଚାଳନା କମିଟି ସଦସ୍ୟ, ବିଭିନ୍ନ ନିଯୋଗର ପ୍ରତିନିଧି, ଏଏସ୍ଆଇ ପ୍ରତିନିଧି ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ୍ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।